ଦେଖନ୍ତୁ ଆଜି ଗୋଟେ ସୌଭାଗ୍ୟର ଦିନ ଆମ ସମସ୍ତଙ୍କ ପାଇଁ। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ସର୍ବପ୍ରଥମେ ମୁଁ ଆପଣଙ୍କୁ ଆପଣଙ୍କ ଚ୍ୟାନେଲକୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆପଣଙ୍କ ଦର୍ଶକ ବୃନ୍ଦ ଓ ସମସ୍ତ ଓଡ଼ିଶାର ଆମର ନାଗରିକମାନଙ୍କୁ କାର୍ତ୍ତିକ ପୂର୍ଣ୍ଣିମାର ବହୁତ ବହୁତ ଶୁଭେଚ୍ଛା ଦେବି। ଆଜି ବହୁତ ଭଲ ଲାଗୁଛି। କୃଷ୍ଣପ୍ରସାଦ ବ୍ଲକ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ଏଠି ଜନିକୁଦା ଗ୍ରାମରେ ଆମେ ଆସିଛୁ। ସ୍ୱର୍ଗତ ଲୁଲୁ ଭାଇ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ ବୋଇତ ବନ୍ଦାଣରେ, ସେଇ କାର୍ଯ୍ୟକ୍ରମରେ ଆମେ ଆଜି ଭାଗ ନେଉଛୁ। ତାଙ୍କ ଆମ ସାଙ୍ଗରେ ସ୍ୱର୍ଗତ ଲୁଲୁ ଭାଇଙ୍କର ସୁନାମଧନ୍ୟ ଝିଅ ତାଙ୍କ ସୁକନ୍ୟା ଉପାସନା ମହୋଦୟା ମଧ୍ୟ ଅଛନ୍ତି। ଆପଣ ଦେଖିପାରୁଥିବେ ଲୋକଙ୍କ ଭିତରେ ବହୁତ ଉତ୍ସାହ ଅଛି, ବହୁତ ଉଲ୍ଲାସ ଅଛି, ଆଉ ଆମେ ସବୁ ବହୁତ ଉତ୍ସାହ ସହିତ ଏ କାର୍ଯ୍ୟକ୍ରମରେ ଭାଗ ନେଉଛୁ। ମୁଁ ଡଙ୍ଗା ବସେଇଛି, ମୁଁ ପୁରୀରେ ନରେନ୍ଦ୍ର ପୋଖରୀରେ ଡଙ୍ଗା ବସେଇଛି। ସର୍ବପ୍ରଥମେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସମଗ୍ର ଓଡ଼ିଶାବାସୀଙ୍କୁ ବ୍ରହ୍ମଗିରି କୃଷ୍ଣପ୍ରସାଦ ଏବଂ ପୁରୀ ସଦର ବ୍ଲକ ତରଫରୁ ଆମ ସମସ୍ତଙ୍କ ଲୁଲୁ ପରିବାର ତରଫରୁ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବାକୁ ଚାହିଁବି। ଏବଂ ଆଜିର ବୋଇତ ବନ୍ଦାଣ ଉତ୍ସବ ଦ୍ୱାରା ଯୋଉଟା ମୋର ସ୍ୱର୍ଗତ ପିତା ପାଖାପାଖି 2 ଦଶନ୍ଧି ପୂର୍ବରୁ ଆରମ୍ଭ କରିଥିଲେ, ଏହି କାର୍ଯ୍ୟକ୍ରମ ଦ୍ୱାରା ଆମେ ଆମ ପରମ୍ପରାକୁ ଆମ ଇତିହାସକୁ ବଜାୟ ରଖିବାକୁ ଚାହୁଁଛୁ ଏବଂ ଆଗାମୀ ପିଢ଼ିକୁ ଏହି ସବୁ ଆମର ସଂସ୍କୃତି କଳା ପରମ୍ପରା ଆଉ ଐତିହ୍ୟକୁ ଆମେ ଗୋଟେ ଦାୟିତ୍ୱ ଏବଂ ଗୋଟେ ଉପହାର ଭାବରେ ପାସ୍ ଅନ୍ କରିବାକୁ ଚାହୁଁଛୁ। ଏଇଟା ଆମର ଏଇ ଉଦ୍ୟମ ଏଇଥିପାଇଁ ହେଉଛି କାରଣ ଆମର କଳା ଓ ଇତିହାସ ସଂସ୍କୃତି ବହୁତ ଦିନ ଧରି ସହରାଞ୍ଚଳରେ ଯୋଉ ଲୋକମାନେ ରହୁଛନ୍ତି, ଯୋଉ ଛୋଟ ଛୋଟ ଛୁଆମାନେ ବଡ଼ ହେଉଛନ୍ତି, ସେଇମାନେ ଆଜିକା ଡେଟ୍ରେ ଜାଣିନାହାନ୍ତି, ଆମର ଇତିହାସ ବିଷୟରେ ଜାଣିନାହାନ୍ତି, ଆମ ସଂସ୍କୃତି ବିଷୟରେ ଜାଣିନାହାନ୍ତି। ଆମର ଏଇଟା ଗୋଟେ ଛୋଟ ପ୍ରଚେଷ୍ଟା ବାବା ଆରମ୍ଭ କରିଥିଲେ ଏବଂ ଆମେ ଆଗକୁ ନେବାକୁ ଚାହୁଁଛୁ। କିଭଳି ଆମ ଆଗାମୀ ପିଢ଼ି ମଧ୍ୟ ଆମ ସବୁ ସଂସ୍କୃତି ସାଙ୍ଗରେ ଜଡିତ ରହିବ, ଏଇଟା ଆମ ଉଦ୍ୟମ। ଆଜ୍ଞା, ଏ ସମର୍ଥନ ହଉଛି ବାବାଙ୍କ ଆଶୀର୍ବାଦ, ଲୋକମାନଙ୍କ ଆଶୀର୍ବାଦ। ଆଜି ଆପଣ ଯୋଉ ଗାଁରେ ଠିଆ ହେଇଛନ୍ତି ଏବଂ ଯାହା ଦେଖିପାରୁଛନ୍ତି, ଜହ୍ନିକୁଦା ଗାଁ, କୃଷ୍ଣପ୍ରସାଦ ବ୍ଲକ, ଏମିତି ବହୁତ ଗୁଡ଼ିଏ ଗାଁ ଅଛି ଯୋଉଗୁଡ଼ାରେ ବାବାଙ୍କ ପାଦ ପଡିଥିଲା, ବାବାଙ୍କୁ ସମର୍ଥନ କରୁଥିବା ଏବଂ ଆଜି ପର୍ଯ୍ୟନ୍ତ ଭଲ ପାଉଥିବା ଲୋକମାନେ ଅଛନ୍ତି, ବ୍ରହ୍ମଗିରି ଏବଂ ଓଡ଼ିଶାର କୋଣ ଅନୁକୋଣରେ ଅଛନ୍ତି ଏବଂ ଏଇଟାକୁ ମୁଁ ବାବାଙ୍କ ଆଶୀର୍ବାଦ ରୂପରେ ଦେଖୁଛି। ଆଜ୍ଞା, ସେ ମୋର ବଡ ଭାଇ ହିସାବରେ ଏବଂ ଏଇ ଅଞ୍ଚଳର ଶୁଭେଚ୍ଛୁ ଏବଂ ଅଞ୍ଚଳର ପୁଅ ହିସାବରେ ଆସିକି ଅଛନ୍ତି, ଲୋକମାନଙ୍କର ଆଶୀର୍ବାଦ ଏବଂ ତାଙ୍କ ହୃଦୟ ଜିଣି ନେଇଛନ୍ତି। ଆଜି ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବାକୁ ଚାହିଁବି କି ମୋତେ ଏତେ ସପୋର୍ଟ କରିଛନ୍ତି ଆମ ଅଞ୍ଚଳ ପ୍ରତି, ଆମ ଗାଁ ପ୍ରତି, ଆମର ନିର୍ବାଚନ ମଣ୍ଡଳୀ ପ୍ରତି ଏତେ ଭଲ ପାଇବା ରହିଛି ଏବଂ ତାଙ୍କର ମଧ୍ୟ ସପୋର୍ଟ ଏବଂ ସାଥ ସହଯୋଗ ରହୁଛି, ସେଥିପାଇଁ ତାଙ୍କୁ ମଧ୍ୟ ଆମ ସମସ୍ତଙ୍କ ତରଫରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।